ବର୍ତ୍ତମାନ ଭାରତୀୟ ମାଟିରେ ଆଇପିଏଲ୍ 2026 ଟୁର୍ଣ୍ଣାମେଣ୍ଟର 19ତମ ସଂସ୍କରଣ ସମାପ୍ତ ହୋଇଥିବା ବେଳେ ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 16ଟି ମ୍ୟାଚ୍ ଖେଳି ଭାରତୀୟ 15 ବର୍ଷୀୟ ଷ୍ଟାର ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀ 776 ରନ୍ କରିବା ସହ ଅରେଞ୍ଜ କ୍ୟାପ୍ ଜିତିଛନ୍ତି ଏବଂ ଏହି ଟୁର୍ଣ୍ଣାମେଣ୍ଟରେ ସେ 72ଟି ଛକା ମାରି କ୍ରିକେଟର ୟୁନିଭର୍ସ ବସ୍ କ୍ରିସ୍ ଗେଲ୍ଙ୍କ ବିଶ୍ୱ ରେକର୍ଡକୁ ମଧ୍ୟ ପଛରେ ପକାଇଛନ୍ତି। କିନ୍ତୁ ଅନ୍ୟପଟରେ ଆଇପିଏଲ୍ ସମାପ୍ତ ହେବା ପରେ ଇଣ୍ଡିଆ ଏ ଟିମ୍ ତିଲକ ବର୍ମାଙ୍କ ନେତୃତ୍ୱରେ ଆଜି ଆୟର୍ଲାଣ୍ଡ ଗସ୍ତରେ ପହଞ୍ଚି ପ୍ରଥମ ଟି20 ମ୍ୟାଚ୍ ଖେଳିଛି। ଆୟର୍ଲାଣ୍ଡ ବିପକ୍ଷ ପ୍ରଥମ ଟି20 ମ୍ୟାଚ୍ରେ ଭାରତୀୟ ଦଳ ଟସ୍ ଜିତି ପ୍ରଥମ ଇନିଂସରେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିବା ବେଳେ ଭାରତ ପକ୍ଷରୁ ପ୍ରିୟାଂଶ ଆର୍ୟା ଏବଂ ବୈଭବ ସୂର୍ଯ୍ୟବଂଶୀ ଓପନିଂ କରିବାକୁ ମଇଦାନକୁ ଓହ୍ଲାଇଥିଲେ। ପାୱାର ପ୍ଲେର ଆରମ୍ଭରୁ ବୈଭବ ସୂର୍ଯ୍ୟବଂଶୀ ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ଭାରତୀୟ ଦଳ ସ୍କୋରକୁ ଦ୍ରୁତଗତିରେ ଆଗେଇ ନେଇଥିଲେ। ସେ ଏହି ମ୍ୟାଚ୍ରେ ମାତ୍ର 29ଟି ବଲ୍ ଖେଳି 103 ରନ୍ର ଏକ ବିସ୍ଫୋରକୀୟ ଶତକ ଇନିଂସ ଖେଳିଥିଲେ। ସୂର୍ଯ୍ୟବଂଶୀଙ୍କ ଏହି ବିସ୍ଫୋରକୀୟ ଶତକ ଇନିଂସରେ 13ଟି ବିଶାଳ ଛକା ସହ 3ଟି ଶାନଦାର ଚୌକା ମଧ୍ୟ ସାମିଲ ଥିଲା। ବୈଭବଙ୍କ ଏହି ବିସ୍ଫୋରକୀୟ ବ୍ୟାଟିଂ ବଳରେ ଭାରତ ପ୍ରଥମ ଇନିଂସରେ 6 ୱିକେଟ୍ ହରାଇ 284 ରନ୍ କରିବାକୁ ସକ୍ଷମ ହୋଇଥିଲା ଏବଂ ଆୟର୍ଲାଣ୍ଡ ଏହି ରନ୍କୁ ପିଛା କରିବାକୁ ଯାଇ ମାତ୍ର 170 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଭାରତ ପ୍ରଥମ ଟି20 ମ୍ୟାଚ୍କୁ ଏକତରଫା ଭାବେ ଜିତି ନେଇଥିଲା।